ଇଲେକ୍ସନ ଇୟରରେ ଏଟା ବିଭିନ୍ନ ପ୍ରକାର ଇକ୍ୱେସନ ଭାରତ ବର୍ଷରେ ରାଜନୈତିକ ସମୀକରଣ ଘଟିବ ଏବଂ ବିଭିନ୍ନ ପାର୍ଟି ଆଜି ରିଜିଓନାଲ ପାର୍ଟିମାନେ ମଧ୍ୟ ଚେଷ୍ଟା କରୁଛନ୍ତି ସେମାନେ ନ୍ୟାସନାଲ ପାର୍ଟି ହେବା ପାଇଁ ଆପ୍ ଭଳି ତେଣୁ ଏସବୁ ଜିନିଷ ହେବା ଭିତରେ ଓଡ଼ିଶାରେ ଅନେକ ଥର ପ୍ରମାଣିତ ହୋଇଛି ଅତୀତରେ କୌଣସି ଫର୍ମୁଲା କାମ କରିନି କେବଳ ଗୋଟିଏ ଫର୍ମୁଲା କାମ କରିଛି ସେ ହେଉଛି ନବୀନ ଫର୍ମୁଲା ସେ କହୁଛନ୍ତି ଅସନ୍ତୁଷ୍ଟ ଆଉ ବିଦ୍ରୋହୀଙ୍କୁ ତାଙ୍କ ପାଖକୁ ନେବେ ସଂଗଠନକୁ ଏଠି ମଜବୁତ କରିବେ ବିଜୁ ଜନତା ଦଳ ସେଥିରେ ବିଶ୍ୱାସ କରେନି ବିଜୁ ଜନତା ଦଳ ସବୁବେଳେ ସକାରାତ୍ମକ ରାଜନୀତି କରେ ଲୋକଙ୍କ ପାଇଁ ଯୋଜନା କରେ ଯୋଜନାକୁ କେମିତି କାର୍ଯ୍ୟକାରୀ ହେବ ସାଧାରଣ ଲୋକଙ୍କ ପାଇଁ ସେ କଥା ଉପରେ ପ୍ରାଧାନ୍ୟ ଦିଏ ଆଗରୁ ସେମାନେ ଲୋକଙ୍କ ପାଖକୁ ଯିବେ ବୋଲି ସେମାନେ ତାଙ୍କ ରୁଟିନ୍ ୱାର୍କ କରୁଛନ୍ତି ଦଳର ଏବଂ ଅଫିସରେ ବସି ପ୍ରେସରେ ଯାହା ରିଲିଜ କରିବା କଥା କରିବେ ସରକାର ବିରୁଦ୍ଧରେ କହିବା ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ସେମାନଙ୍କର କିନ୍ତୁ ଲୋକଙ୍କ ପାଖକୁ ଯାଇ କହିବାର ସସାହସ ସେମାନଙ୍କର ନାହିଁ କାରଣ ଲୋକମାନେ ଜାଣିଛନ୍ତି ଠିକ କୋଉଟା ଭୁଲ କୋଉଟା ସେଥିପାଇଁ ସେମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି କିନ୍ତୁ ସେଥିପାଇଁ କହିଲେ ସେ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ ବୋଲି କୌଣସି ଇସ୍ୟୁ ଉଠେଇଲା ବେଳେ ସମ୍ବାଦପତ୍ରରେ ଉଠେଇବା ଏବଂ ଭାଷଣରେ ଉଠେଇବା ଅଲଗା କଥା ଲୋକମାନଙ୍କ ପାଖରେ ନେଇକି ତାକୁ ସାବ୍ୟସ୍ତ କରେଇବା ମାନସିକତା ଭିତରେ ସେ ଦୋଷର କଥା ତେଣୁ ଲୋକମାନେ ସେଥିରେ ନାହାନ୍ତି ଲୋକମାନେ ଜାଣିଛନ୍ତି କୋଉଟା ଠିକ କୋଉଟା ଭୁଲ ଓଡ଼ିଶାରେ ବୋଧେ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଭାରତ ବର୍ଷରେ ଏକ ଉଦାହରଣ ତେଣୁ ଆବାସ ଯୋଜନାରେ ଯେଉଁମାନେ କହୁଛନ୍ତି ସେମାନେ ହୀନ ରାଜନୀତି କରୁଛନ୍ତି।